ବାପା ଶବ୍ଦଟି ଭାରି ମଧୁର ଲାଗେ ନା? ଆଜିର ସମାଜରେ ଆମେ ମାଆଙ୍କୁ ନେଇ ବହୁତ ଭଲ ପାଇବା ଉପସ୍ଥାପନା କରୁ, ଚର୍ଚ୍ଚା କରୁ, କିନ୍ତୁ ବହୁ ସମୟରେ ବାପାଙ୍କର ଭଲ ପାଇବା, ବାପାଙ୍କର କଥା ଟିକେ କମିଯାଏ। ଠିକ୍ କହିଲି ନା? ବାପା, ବାପା ହେଉଛନ୍ତି ସିଏ ଯିଏ ଆମକୁ ଛୋଟରୁ ବଡ଼ କରିଛନ୍ତି। ବାପା ହେଉଛନ୍ତି ସିଏ ଯିଏ ନିଜ ରକ୍ତକୁ ପାଣି କରିକି ଆମ ସ୍ୱପ୍ନ ସବୁ ପୂରଣ କରନ୍ତି, ଆମ ଅଳି ସବୁ ପୂରଣ କରନ୍ତି। ବାପା ହେଉଛନ୍ତି ସିଏ ଯିଏ ନିଜେ ଭୋକ ଉପାସରେ ରହି ନିଜେ ଅର୍ଜନ କରିଥିବା, ପରିଶ୍ରମ କରିଥିବା ଟଙ୍କାକୁ ଆମ ପାଇଁ ଖର୍ଚ୍ଚ କରନ୍ତି, ଆମ ଖୁସି ପାଇଁ ଖର୍ଚ୍ଚ କରନ୍ତି, ନୂଆ ନୂଆ ଡ୍ରେସ୍ ଆଣି ଦିଅନ୍ତି। ସିଏ ହେଉଛନ୍ତି ବାପା। ନିଜେ ଭୋକ, ନିଜେ ଭୋକରେ ଥିବେ କିନ୍ତୁ ଅନ୍ୟ ଆଗରେ ପ୍ରକାଶ କରୁନଥିବେ। ନିଜେ ଦୁଃଖରେ ଥିବେ କିନ୍ତୁ ବାହାରେ ବହୁତ କଠୋର ଥିବେ। ସେ ଆଉ କେହି ନୁହଁ, ବାପା। ଆଜି ସେଇ ବାପାଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି। ଏ କାହାଣୀଟି ଶୁଣିଲେ ନିଶ୍ଚିନ୍ତ ଭାବେ ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ। ବାପାଙ୍କର ଉତ୍ସର୍ଗିକତା ଏବଂ ତାଙ୍କ ତ୍ୟାଗ ବଳିଦାନର କାହାଣୀ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଗାଁରେ ଛୋଟ ପରିବାରଟିଏ ଥିଲେ। ବାପା, ମା, ଝିଅ, ତିନି ଜଣ। ବାପା ଚାଷ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି। ବହୁତ ଗରିବ ଶ୍ରେଣୀର ଥିଲେ ସେମାନେ, କିନ୍ତୁ ଝିଅଟି ବହୁତ ବ୍ରିଲିଆଣ୍ଟ ଥିଲା ପାଠ ପଢ଼ାରେ। ଯେତେବେଳେ ସେ ପରୀକ୍ଷାରେ ସାରା ରାଜ୍ୟରେ ପ୍ରଥମ ହେଲା, ଟପର ହେଲା, ବାପା ବହୁତ ଖୁସି ହେଇଗଲେ ଏବଂ ଗାଁ ସାରା କହି ବୁଲିଲେ, ମୋ ଝିଅ ପ୍ରଥମ ହେଇଛି। ସେଇ ଖୁସିରେ ଝିଅକୁ ପଚାରିଲେ, ମା, ତୋର କ'ଣ ଦରକାର? ଆଜି ମୁଁ ତୋତେ ଆଣିଦେବି, ମୁଁ ବହୁତ ଖୁସି ଅଛି। ଝିଅଟି କହିଲା, ବାପା, କାଲି ଯେଉଁ ବଜାରରେ ମୁଁ ଦେଖିଥିଲି ଡ୍ରେସ୍ଟା, ସେଇଟା ମୋର ଦରକାର, ଆଣିଦେବ? ସେ ଡ୍ରେସ୍ର ଦାମ ଥିଲା 2000 ଟଙ୍କା, କିନ୍ତୁ ବାପାଙ୍କ ନିକଟରେ ଥିଲା ମାତ୍ର 1500 ଟଙ୍କା। 500 ଟଙ୍କା ଆଣିବେ କେଉଁଠୁ? ଝିଅକୁ ତ ଦେବାକୁ ପଡ଼ିବ ନା, କଥା ଦେଇ ଦେଇଛନ୍ତି। ବାହାରି ଗଲେ ବଜାରକୁ। ସନ୍ଧ୍ୟାରେ ଯେତେବେଳେ ଡ୍ରେସ୍ ନେଇ ଫେରନ୍ତି, ମା ହଠାତ୍ ବାପାଙ୍କୁ ପଚାରିଲେ, ତୁମେ କେଉଁଠୁ ଏତେ ଟଙ୍କା ଆଣିଲ? 500 ଟଙ୍କା କେଉଁଠୁ ଆଣିଛ, ସତ କୁହ। ବାପା କହିଲେ, ଝିଅକୁ କିଛି କହିବୁନି। ବାଟରେ ଗଲାବେଳେ ମେଡ଼ିକାଲ ପଡ଼ିଲା। ସେଠି ଜଣଙ୍କର ରକ୍ତ ଦରକାର ଥିଲା ଏବଂ ମୋ ରକ୍ତ ସହିତ ମିଶିଗଲା। ମୁଁ ସେଠି ରକ୍ତ ବିକି 500 ଟଙ୍କା ଆଣିଛି ଝିଅର ଖୁସି ପାଇଁ। ଟିକେ ମନ ଦୁଃଖ କରନି। ତାପରେ ଝିଅ ଧୀରେ ଧୀରେ ଯେତେବେଳେ ହାୟର ଷ୍ଟଡ଼ି ପାଇଁ ଗଲା, ମେଡ଼ିକାଲରେ ପାଇଲା। ପାଇଲା ପରେ ତାକୁ ବହୁତ ଗୁଡ଼ିଏ ଟଙ୍କା ଦରକାର ପଡ଼ିଲା ପାଠ ପଢ଼ିବା ପାଇଁ। 3 ଲକ୍ଷ ଟଙ୍କାର ଆବଶ୍ୟକ ଥିଲା ଆଡ଼ମିସନ୍ ପାଇଁ। ଯେତେବେଳେ ବାପା ଏ କଥା ଶୁଣିଲେ, କହିଲେ, ଝିଅ, ବ୍ୟସ୍ତ ହନି, ତୁ ଯା, ପଇସା କଥା ମୁଁ ବୁଝିବି। ଯେତେବେଳେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ବାପା ଯାଇ, ମା ଝିଅ ବାପାଙ୍କୁ ଭୁଲ ବୁଝିଲେ। ଭାବିଲେ ବାପା ବୋଧେ 3 ଲକ୍ଷ ଟଙ୍କା କେଉଁଠି ଚୋରି କରି ଆଣିଛନ୍ତି, କାହିଁକିନା ଘର ବାଡ଼ି ଢିଅ ବିକିଦେଲେ ମଧ୍ୟ 3 ଲକ୍ଷ ଟଙ୍କା ହେବନି ଆମର। ବାପା କହିଲେ, ମାରେ, ମୁଁ ମୋର କିଡ଼ନୀ ବିକି ଦେଇଛି। ବ୍ୟସ୍ତ ହନି, ତୁ ଯେତେବେଳେ ବଡ଼ ଡାକ୍ତରାଣୀ ହେବୁ, ସେତେବେଳେ ତୁ ମୋତେ ଠିକ୍ କରିଦେବୁ ଆଉ ତୋତେ ନେଇକି ଏ ଗାଁ ବାଲା, ମୁଁ, ସାହି ପଡ଼ୋଶୀ ସମସ୍ତେ ଗର୍ବ ଅନୁଭବ କରିବେ। ସେତେବେଳେ ମୁଁ ଠିକ୍ ହେଇଯିବି। ଝିଅ ଭେଁ ଭେଁ ହେଇ କାନ୍ଦି ଉଠିଲା। କହିଲା, ବାପା, କାହିଁକି ଏମିତି କଲ? ଝିଅ ଯେତେବେଳେ ଗଲା ଡାକ୍ତରୀ ପଢ଼ିବା ପାଇଁ, ଯେଉଁଦିନ ସେ ଡାକ୍ତରୀ ହେଇ ଫେରିବାର ଥିଲା, ସେ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ଗାଁବାଲା ସ୍ୱାଗତ କରିବା ପାଇଁ ତାକୁ ଅପେକ୍ଷା କରି ରହିଥାନ୍ତି। ହଠାତ୍ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଲା ପରିବାର ନିକଟକୁ। ଝିଅ ଆଉ ନାହିଁ, ମରିଯାଇଛି। ତା ପୁଣି ତା ପ୍ରେମିକ ତାକୁ ଧୋକା ଦେବାରୁ ସେ ଆତ୍ମହତ୍ୟା କରିଛି। ଯେତେବେଳେ ଏ କଥା ବାପା ଶୁଣିଲା, ଶୁଣିଲା ପରେ ହଠାତ୍ ସେଇଠି ଟଳି ପଡ଼ିଲା। ବାପା ତାଙ୍କର ଚାଲିଗଲେ। ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, କିଏ କାହାକୁ ଧୋକା ଦେଲା? ଗୋଟେ ବାପା ତା ଝିଅକୁ ଧୋକା ଦେଲା ନା ଗୋଟେ ପ୍ରେମିକ ତା ପ୍ରେମିକାକୁ ଧୋକା ଦେଲା ନା ଝିଅ ତା ବାପାକୁ ଧୋକା ଦେଲା? ମୁଁ କହିବାର ଅର୍ଥ ସାଙ୍ଗମାନେ, ଆମ ପାଇଁ ଆମ ବାପା ମା ଏତେ ସବୁ କରନ୍ତି, ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖନ୍ତି। କ'ଣ ଏହି ଦିନ ଦେଖିବା ପାଇଁ? ଟିକେ ପଛକୁ ଅନେଇ ଦେଖିବା ପାଇଁ ପଡ଼ିବ। ଆମ ପାଇଁ, ଆମ ସ୍ୱପ୍ନ ପାଇଁ ସେ କେତେ ପରିଶ୍ରମ କରିଛନ୍ତି, ନିଜ ରକ୍ତକୁ ପାଣି କରିକି ଆମ ଉପରେ କେତେ ଆଶା ଭରସା ରଖିଛନ୍ତି। କିନ୍ତୁ ଆମେ ସାମାନ୍ୟ ଭଲ ପାଇବା ତୁଚ୍ଛ ବାପାଙ୍କ ଭଲ ପାଇବା ଆଗରେ ଯେଉଁଟା, ତାହା ପାଇଁ ଆମେ ଆମ ବାପା ମାଆଙ୍କ ସୁଖକୁ ବଳିଦାନ ଦେଇ ଦେଉଛେ। କେତେ ଦୂର ଏହା ଠିକ୍, ଆପଣ ବିଚାର କରିବେ। ଯଦି ମୋ କାହାଣୀଟି ଭଲ ଲାଗିଛି, ଆପଣଙ୍କୁ କିଛି ଶିକ୍ଷା ମିଳିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।